ପରବର୍ତ୍ତୀ ଖବର ଆସି ପହଞ୍ଚୁଛି ଶ୍ରୀକ୍ଷେତ୍ର ପୁରୀରୁ। ପୁଣି ଜଣେ ଶ୍ରୀମନ୍ଦିର କର୍ମଚାରୀ କରୋନା ପଜିଟିଭ୍ ହୋଇଥିବା ସୂଚନା ଆସି ପହଞ୍ଚୁଛି। ପଜିଟିଭ୍ ଚିହ୍ନଟ ହୋଇଥିବା ହେବା ପୂର୍ବରୁ ସମ୍ପୃକ୍ତ କର୍ମଚାରୀ ପ୍ରତ୍ୟାହାର ନିଯୋଗ ବୈଠକ ଘର ଟିକାକରଣ କେନ୍ଦ୍ରରେ ଟିକା ମଧ୍ୟ ନେଇଥିଲେ। ଏହି ଟିକାକରଣ କେନ୍ଦ୍ରରେ କେବଳ ସେବାୟତ ଓ ସେବାୟତଙ୍କ ପରିବାର ଲୋକଙ୍କୁ ଦିଆଯାଉଥିଲା ଟିକା। ପରେ ଜଣେ ପଜିଟିଭ୍ ଚିହ୍ନଟ ହୋଇଥିବା ଶ୍ରୀମନ୍ଦିର କର୍ମଚାରୀ ଟିକା ନେଇଥିବା ସମ୍ପର୍କରେ ଜଣାପଡ଼ିବା ପରେ ସେବାୟତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଟିକାକରଣ କେନ୍ଦ୍ରରେ ହୋହାଲା କରିବା ସହିତ ଟିକାକରଣ ବନ୍ଦ କରିବାକୁ କରାଯାଇଛି ଦାବି। ସେପଟେ ବିବାଦ ଉପୁଜିବାରୁ ଟିକାକରଣ କେନ୍ଦ୍ରକୁ ବନ୍ଦ କରାଯାଇଛି।